ଗୋଟେ ଛୁଆ, ଯେମିତି ମନ୍ଦୁ ଗଛ, ତୋର ଯେମିତି କେହି ନାହାନ୍ତି। ତ ଜିଜୁ ଖାଲିଟା ଘରେ ବସିଛନ୍ତି, ଯିବେ ତୋତେ ଟିକେ ସପିଂ କରି ଆଣିବେ। ରଜରେ ଡ୍ରେସ୍ ପିନ୍ଧିବେ, ଏଇଟା ଗୋଟେ କଥା ନା? ତ ଏଇଟା ପାଇଁ ଏତେ ବ୍ୟସ୍ତ ହେଉଛୁ? ଲାଇନ୍ରେ ରହ ତୁ ଟିକେ, ଖାଲି ଲାଇନ୍ରେ ରହ। ମୁଁ ଯାଇକି ତୋ ଜିଜୁଙ୍କୁ କହୁଛି, ସେ ଦେଖିବା ଯଦି ଫାଙ୍କା ଥିବେ ତୋତେ ନେଇଯିବେ। ଆଉ ହଁ, ଏଇଠି ତ ଜିଜୁ ବସିଛନ୍ତି, ଲାଇନ୍ରେ ରହ, ମୁଁ ପଚାରିକି କହୁଛି। ହେଇ, ଟିକେ ଶୁଣିଲ। ହଁ, ଏଇ ଯେଉଁ କ'ଣ କହୁଥିଲି କି, ତମ ଶାଳୀ ଟିକେ କୁଆଡ଼େ ଯିବ କ'ଣ ରଜ ପାଇଁ ସପିଂ କରିବାକୁ, ତାକୁ ଟିକେ ନେଇଯିବ ନା? ହଁ, ଏଇ ଗୋଟେ କଥା, ନେଇଯିବିନି, କ'ଣ ହେଇଛି କି? ହଁ, ନେଇ ଯାଇଥାନ୍ତି, ଏଇନା ତ ପେଟ୍ରୋଲ ମିଳୁନି, ଆଉ କ'ଣ। ହଁ ବା, ନେଇଯାଅ ତାକୁ ଟିକେ। ସେମିତି ଆଉ ଛୋଟ ଛୁଆଟା ହଇରାଣ ହେବ, କ'ଣ କରିବ? ତମକୁ କହୁଛି, ତମେ ନେବନି? ଏଇ ଟିକେ ପେଟ୍ରୋଲ ସମସ୍ୟାଟା ହେଲା ବୋଲି ନେଇଯାଇଥାନ୍ତି, ନ ନେଇନଥାନ୍ତି ନା। ଆଉ ତମର ଦୁଇଟା ଗାଡ଼ି, ଦୁଇଟା ଗାଡ଼ିରେ ଯେତିକି ଅଛି, ତାକୁ ଗୋଟେ ଗାଡ଼ିକୁ ନେଇ ଆସ, ତାକୁ ନେଇଯାଅ ଟିକେ। ଏଇଟା ଗୋଟେ କ'ଣ ସମସ୍ୟା ଅଛି? ତମେ ତାକୁ ନେଇପାରିବନି? ନେଇଯାଅ ତାକୁ ଟିକେ। ଥାଉ, ପରେ ନେଇକି ଯିବି ନା। ପେଟ୍ରୋଲ ନାହିଁ, ପେଟ୍ରୋଲ ମିଳୁ ନେଇକି ଯିବି, ଆଉ ଏଇନା ନୁହଁ। ରଜ ତ ଆହୁରି ମାସେ ଅଛି, ନବା ଆଉ। ଏଇନା ପେଟ୍ରୋଲ ମିଳୁ ନେଇକି ଯିବି, ଏଇନା ନେବିନି, ମନା କରିଦିଅ। ହଁ, ହ୍ୟାଲୋ। ଆଉ ଦେଖୁନି, ଏତେ ତ ବାଧ୍ୟ କଲେଣି, ସେ ମନା କରୁଛନ୍ତି, ଆଉ କ'ଣ କରିମି କହନି? ତୁ ଦେଖ ସେମିତି ଆଉ କାହା ସାଙ୍ଗେ ଟିକେ ପଳା। ଆଉ ହଁ, ଆଜି ପର୍ଯ୍ୟନ୍ତ ସ୍ତ୍ରୀ କଥା କେତେବେଳେ ମନରେ ପଡ଼ୁନି, ଶାଳୀକୁ ନେଇକି ଡ୍ରେସ୍ କିଣି ଯିବେ। ହଁ, ଛୁକିକା ନେଇ ଶାଳ।